ପାଦେ ପାଦେ ବିପଦ, ଭରା ନଦୀ ଆଉ ପ୍ରଖର ପାଣିର ସ୍ରୋତ। ଜୀବନକୁ ପାଣି ଛଡ଼ାଇ ଯା ଆସ କରୁଛନ୍ତି ଲୋକେ। କିଏ ଛୋଟ ପିଲାକୁ ମୁଣ୍ଡରେ ମୁଣ୍ଡାଇ ରାସ୍ତା ପାର କରୁଛି ତ କିଏ ଦୁଇଚକିଆ ଯାନରେ ଯାଉଛି। କିଏ ଡରି ଡରି ପାଦ ଚାପି ଚାପି ଚାଲୁଛି ତ କିଏ ବି ପାଣିରେ କେତେବେଳେ ଭାସି ଯାଉଛି। ଏପରି ଭୟଭୀତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର କଇଁସାରିଠାରେ ଥିବା ଜାମୁଘାଟରେ। ଜାମୁଘାଟ ପୋଲ ଦବିଗଲା ପରେ ଲୋକଙ୍କ ଯାତାୟତ ନିମନ୍ତେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା, ଆଉ ସେହି ପୋଲ ଆଜି ଲୋକଙ୍କ ପାଇଁ କାଳ ସାଜିଛି। କାରଣ ପୋଲ ଉପରେ ଚାଲିଛି ଅଣ୍ଟା ପର୍ଯ୍ୟନ୍ତ ପାଣି। ପ୍ରକୃତରେ ତ ଏଇଟା ଆଜ୍ଞା ବିପଦ ସଂକୁଳ ଯିବା କଥା ନୁହଁ, ତଥାପି ଯେହେତୁ ଆମେ ଉଦଳା, ଆମର ଲୋକାଲ ଟାଉନ୍, ଆଉ ସବୁ ଜିନିଷ ଆମେ ଉଦଳା ଉପରେ ନିର୍ଭରଶୀଳ, ତେଣୁ ଆମେ ବାଧ୍ୟ ହୋଇକି ଜୀବନକୁ ବାଜି ଲଗେଇକି ଆଜ୍ଞା ରାସ୍ତାରେ ଯିବା ଆସିବା କରୁଛୁ। ଏମିତି ସ୍ଥିତି ଆଜ୍ଞା ଦେଖନ୍ତୁ, ଏହା ସରକାରଙ୍କର ଅପାରଗତା ହେଉ ବା ଯେକୌଣସି କାରଣ ପାଇଁ ହେଇଥାଇପାରେ, କିନ୍ତୁ ସେଇ ସରକାରୀ ଉଦାସୀନତା ପାଇଁ ଏ ଅସୁବିଧାଟା ହେଉଛି ଆଜ୍ଞା। ଯଦି ପୂର୍ବରୁ ଏ ପୋଲ ଭାଙ୍ଗିବା ପୂର୍ବରୁ ତା'ର ମରାମତି ବ୍ୟବସ୍ଥା ବା ସିଜିନ୍ ପୂର୍ବରୁ ଯୁଦ୍ଧକାଳୀନ ଭିତରେ କାମଟି ହେଇଥାନ୍ତା, ତେବେ ହୁଏତ ଆଜି ଜନସାଧାରଣ ଏଭଳିଆ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ। ଏଠି ପୋଲଟା ଡବଲ ଫୁଙ୍କାର ଗତଥର ଇଏ ହେଇଥିଲେ ଭଲ ହେଇଥାନ୍ତା, ତେବେ ଏଥର ସିଙ୍ଗଲ ଫୁଙ୍କାର କରିଛନ୍ତି। ଆଉ ଯେତେବେଳେ ସିଙ୍ଗଲ ଫୁଙ୍କା ହେଉଛି ପାଣିରେ, ଯେତେବେଳେ ବର୍ଷା ପାଣି ହେଲେ ବି ଏଠି ପାଣି ହେଇଯାଉଛି। ଡାଉନ ରାସ୍ତା ପୋଲ ଠାରୁ ଡାଉନ ଅଛି, ଏଇଟା ତାଙ୍କର ହେଉଛି ନା ଯିବା ଠିକ ନାହିଁ, କିନ୍ତୁ ଆମେ ଏଇଟା ଯେତେ ସର୍ଟ ରାସ୍ତା ଏଠି ଯାଉଛୁ ଆଉ କ'ଣ କରିବା। ଉଦୁଆରୁ ଡାଇରେକ୍ଟ ହସ୍ପିଟାଲ ତ ମେନ୍ ହେଉଛି, ମୁଖ୍ୟ ହେଉଛି ହସ୍ପିଟାଲ ଯାଇପାରୁନା, ସେକେଣ୍ଡ ହେଉଛି ବାଲେଶ୍ୱରକୁ ଟୋଟାଲ ଏଇଟା ରାସ୍ତା। ଚାରି ବର୍ଷ ପୂର୍ବରୁ ହଠାତ୍ ଜାମୁଘାଟର ପୋଲ ତପିଗଲା, ନୂତନ ପୋଲ ନିର୍ମାଣ ନେଇ ଆରମ୍ଭ ହେଲା କାର୍ଯ୍ୟ, ଆଉ ଲୋକଙ୍କ ଯିବା ଆସିବା ପାଇଁ ହୋମ୍ପାଇ ପକାଇ ଗୋଟିଏ ଅସ୍ଥାୟୀ ପୋଲ ନିର୍ମାଣ କରାଗଲା। ହେଲେ ପୋଲଟି ଅତି ତଳିଆ ହୋଇଥିବାରୁ ବର୍ଷା ଦିନେ ଏହା ଉପରେ ପାଣିର ପ୍ରବଳ ସ୍ରୋତ ଚାଲେ। ଗତ ଜୁଲାଇ 21 ତାରିଖରେ ଏହି ନଦୀ ପାର ହେଉଥିବା ବେଳେ ଜଣେ ବ୍ୟକ୍ତି ଭାସି ଯାଇଥିଲେ, ଏବଂ ପରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ସେ ଉଦ୍ଧାର ହୋଇଥିଲେ। ସେହିପରି ଗତ 9 ତାରିଖରେ ଏହି ପୋଲ ପାର ହେଉଥିବା ବେଳେ ନଦୀ ସ୍ୱରେ ବାଇକ୍ ସହ ଫସିଥିଲେ 3 ଯୁବକ, ଅଳ୍ପକେ ବଡ଼ ବିପଦରୁ ବଞ୍ଚିଥିଲେ। ଖାଲି ସେତିକି ନୁହେଁ, ତାହାର 2 ଦିନ ପରେ ଅନ୍ୟ ଜଣେ ଯୁବକ ବାଇକ୍ ସହ ଭାସିଯିବା ବେଳେ ନିଜେ ଜୀବନ ବଞ୍ଚାଇ ଫେରିଥିଲେ ସୁଦ୍ଧା ଆଉ ବାଇକ୍ଟିକୁ ପାଇନଥିଲେ। ତେବେ ଏ ବାବଦରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ବା SDO କେହି ବି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଏ ନଦୀ ପାରେ ହେଉନି, ପାଣି ହେଉଛୁ ନା, ଯିବା ଆସିବା କରେ ଅସୁବିଧା ହେଉଛୁ। ଆମେ ମୋ ଶାଶୁଘରକୁ ଯାଉଛୁ, ପୁଲ ଭାଙ୍ଗି ଯେରେ 2 ବର୍ଷ ହେଲାଣି ପୁଲ ଭାଙ୍ଗିଲାଣି, ଯିବା ଆସିବା କରିବା ଲୋକ ହଇରାଣ ହେଉଛନ୍ତି ନା, ଆଉ ସେଇଟା ବୁଝିବା କଥା, କେହି ତ ବୁଝୁନାହାନ୍ତି ଏଇ ରକମ ହଇରାଣ ହେଉଛି। ଅସ୍ଥାୟୀ ପୋଲ ଏବେ ନଦୀ ସୁଅରେ ବୁଡ଼ି ରହି ପୁରା ଭାଙ୍ଗିବା ଅବସ୍ଥାକୁ ଆସିଲାଣି, ତଥାପି ଏହା ଏକମାତ୍ର ରାସ୍ତା ହୋଇଥିବାରୁ ଲୋକେ ବାଧ୍ୟ ହୋଇ ନିଜ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ସମସ୍ୟାର ସମାଧାନ କରୁଛି। ଉଦୟରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।